ସତ ମୁଁ ଏବେ ଛୁଟିରେ ଅଛି ବର୍ତ୍ତମାନ ମୋ ଇଚ୍ଛା ହଉଛି ଚାରିଆଡେ ବୁଲିବାକୁ ଆଉ ଇଚ୍ଛା ବି ହଉଛି ଟିକେ ସ୍ୱର୍ଗପୁରକୁ ଯିବାକୁ କଣ କରି କେମିତି କଣ କରିକି ଯିବି ସେଇଟା ଭାବୁଛି ଆଉ ନହେଲେ ନାଇଁ ୟାକୁ ଫୋନ କରିବି ଯୋଉ ମିହିର ଦାସ ହଉ କି ବିଜୟ ମହାନ୍ତି ଆଉ ଗୋଟେ ଫୋନ କରିବି ଆଉ ଫୋନ କରିକି ତାଙ୍କକୁ ସେଠୁ ଯିବି ଯାଇକି ଟିକେ ମୁଁ ହେଲେ ବୁଲିକି ଆସିବି ନହେଲେ ଜାଗା ଠିକ କରିକି ଆସିବି କୋଉଠି ରହିବି କୋଉଠି ବସିବି କୋଉଠି ଶୋଇବି ସେଟା ଟିକେ ଠିକ କରିକି ଆସିବି ନା କୋଉଠି ସରକାରେ ସରକାର ଠିକ କରିକି ଆସିବି ଜମକୁ କହିକି ଆସିବି ଏଇ ଜାଗାଟା ମୋର ତେଣୁକରି ତମେ ରଖିଦିଅ ମୁଁ ଯେତେବେଳେ ମରିବି ତମେ ଯାଇକି ମତେ ଏଇଠିକି ନେଇକି ପଳେଇ ଆସିବ କାମ ଶେଷ ଡାଇବେଟିସ୍ ପାଇଁ ସବୁ ଖାଇବା ପିଇବା ସବୁ ରେଡି କରି ସବୁ ତ ଖାଇବା ପିଇବା ରେଡି ଆଉ କଣ ଆମ୍ବ ଫାମ୍ବ ସବୁ ଖିଆ ଚାଲିଛି ମରେଇକି ବଞ୍ଚେଇକି ଯାହା ହୁଏ ଆମ୍ବ ଖାଇବା କଥା ନୁହଁ ଆମ୍ବଟା କିନ୍ତୁ ଛାଡୁନି ଆଉ ଏ ଡାଇବେଟିସ୍ ଗ୍ଲାସ୍ ଡାଇବେଟିସ୍ ଗ୍ଲାସ୍ ଗୋଟେ ନେଇ ଆସିଛି ବଞ୍ଚିକି ରହିବି କେତେ ଦିନ ତାପରେ ମରିଗଲେ ଯିବି ଜମକୁ କହିକି ଆସିବି ସିଏ ବସ୍ ପାଇଲା ଗାଡି ରଖିଥିବେ ଓକେ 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 ଓକେ